ଘର ଆଲୋକୀକରଣ ନାଁରେ ଲକ୍ଷାଧିକ ଟଙ୍କା ଚଳୁ। ବିଜୁଳି ଖୁଣ୍ଟିରେ ଆର୍ଥିଂ ଲଗାଇବା କ୍ଷେତ୍ରରେ ବଡ଼ କେଳେଙ୍କାରୀ। ବାହତ ଡାହାଣ ହାତ କରି ଲୁଟି ନେଲେ ଟଙ୍କା। କେନ୍ଦୁଝର ସହରର ଆଲୋକୀକରଣ ନାଁରେ ବଡ଼ ଦୁର୍ନୀତି। 2019 ମସିହାରେ କେନ୍ଦୁଝର ସହରରେ ଆଲୋକୀକରଣ ପାଇଁ ଏଲ୍ଇଡି ଲାଇଟ୍ ଲଗାଇବାକୁ ପୌର ପରିଷଦ ପକ୍ଷରୁ ବିଧିବଦ୍ଧ ଟେଣ୍ଡର ହୋଇଥିଲା। ଏଥିରେ ଇଇଏସ୍ଏଲ୍ କମ୍ପାନୀ ଭାଗ ନେଇ ଟେଣ୍ଡର ପାଇବାକୁ ଯୋଗ୍ୟ ବିବେଚିତ ହୋଇଥିଲା। ସେତେବେଳେ ସହରର ଆଲୋକୀକରଣ ପାଇଁ ଟେଣ୍ଡର ମୂଲ୍ୟ ଥିଲା 9,23,00,000 ଟଙ୍କା। ଏହି ଅର୍ଥରେ 21ଟି ୱାର୍ଡରେ ଥିବା ଏଲ୍ଇଡି ବିଜୁଳି ଖୁଣ୍ଟରେ ଏଲ୍ଇଡି ଲାଇଟ୍ ଲଗାଯିବା କଥା। ଏହାଛଡ଼ା ବଜ୍ରପାତ ଯୋଗୁଁ ବାରମ୍ବାର ମୂଲ୍ୟବାନ ଏଲ୍ଇଡି ଲାଇଟ୍ ନଷ୍ଟ ନ ହେବା ପାଇଁ ପ୍ରତ୍ୟେକ ଖୁଣ୍ଟ ମୂଳେ ଆର୍ଥିଂ ବ୍ୟବସ୍ଥା କରିବାକୁ ନିୟମ ରହିଥିଲା। ଆର୍ଥିଂ ପାଇଁ ପ୍ରତ୍ୟେକ ଖୁଣ୍ଟି ପିଛା 1,800 ଟଙ୍କା ବ୍ୟବସ୍ଥା ହୋଇଥିଲା। ହିସାବ ଅନୁସାରେ କେନ୍ଦୁଝରଗଡ଼ ପୌର ପରିଷଦର ସମସ୍ତ 21ଟି ୱାର୍ଡରେ 1,300ଟି ବିଜୁଳି ଖୁଣ୍ଟରେ ଏଲ୍ଇଡି ଲାଇଟ୍ ଲାଗିଛି। ମାତ୍ର ଠିକା ସଂସ୍ଥା ଇଇଏସ୍ଏଲ୍ କମ୍ପାନୀ ଚଞ୍ଚକତା କରି ଅଧିକାଂଶ ଖୁଣ୍ଟିରେ ଆର୍ଥିଂ କରିନାହିଁ। ସବୁଠାରୁ ବଡ଼ କଥା ହେଉଛି ଖୁଣ୍ଟିରେ ଆର୍ଥିଂ ବ୍ୟବସ୍ଥା ନଥିଲେ ବି ଆର୍ଥିଂ ହୋଇଛି ବୋଲି ଦର୍ଶାଯାଇ 23,00,000ରୁ ଉର୍ଦ୍ଧ୍ୱ ଟଙ୍କା ମାରିନେଇଛି ଠିକା ସଂସ୍ଥା। ସାଇ ବସ୍ତି ଭିତରକୁ ଯେଉଁ ବିଭିନ୍ନ ପ୍ରକାର ରାସ୍ତା ଉପରେ ବି ଲାଇନ୍ ଯାଇଛି, ଯେଉଁ ଏଲ୍ଟି ଲାଇନ୍, ସେ ଏଲ୍ଟି ଲାଇନ୍ରେ ଯେଉଁ ଖୁଣ୍ଟ ଅଛି ସେଠି ସେମାନେ କନେକ୍ସନ୍ ଦେଇଛନ୍ତି। କ'ଣ ନା ଏଲ୍ଇଡି ଲାଇଟ୍, ଆଚ୍ଛା ସେ ଏଲ୍ଇଡି ଲାଇଟ୍ ଦେଖାହେଉଛି ଆମ କଲୋନୀରେ କିଛି ଖୁଣ୍ଟରେ ଲାଗିଛି, କିଛି ଖୁଣ୍ଟରେ ଲାଗିନି। ଆଚ୍ଛା କେତେବେଳେ ଜଳୁଛି, କେତେବେଳେ ବି ଜଳୁନି, ତା'ର ଠିକ୍ ଠିକଣା ନାହିଁ। ଆଉ ତା ପାଇଁ ଯେଉଁ ଆର୍ଥିଂ ବ୍ୟବସ୍ଥା ଥାଏ, ଆର୍ଥିଂ ପାଇଁ ବି କିଛି ଖର୍ଚ୍ଚ ନିହାତି ହୋଇଛି, କିନ୍ତୁ ବିଲକୁଲ କୌଣସି ଖୁଣ୍ଟରେ ଆର୍ଥିଂ ସେମାନେ କରିନାହାନ୍ତି। ଇସେଲ୍ ସଂସ୍ଥା ଆଉ ଏ ସରକାରଙ୍କର ଯେଉଁ ଅଧିକାରୀ, ପୌର ସଂସ୍ଥାର ଅଧିକାରୀଙ୍କ ଭିତରେ ନିଶ୍ଚିତ ରୂପେ ମଧୁଚନ୍ଦ୍ରିକା ଅଛି, ଯାହାଫଳରେ କି ଆଜି ଏଇଭଳି ନିମ୍ନମାନର କାମ ଦେଖିବାକୁ ମିଳୁଛି। ତେଣୁ ଏହା ତଦନ୍ତ ସାପେକ୍ଷ ଏବଂ ତଦନ୍ତ କରି ସମ୍ପୃକ୍ତି ଥିବା ଅଧିକାରୀମାନଙ୍କ ବିରୋଧରେ ମଧ୍ୟ କାର୍ଯ୍ୟାନୁଷ୍ଠାନ ହେବାର ଆବଶ୍ୟକତା ଅଛି। ଠିକା ସଂସ୍ଥାମାନେ ବିଜୁଳି ଖୁଣ୍ଟ ପୋତିବା ବେଳେ କିମ୍ବା ଲାଇଟ୍ ଲଗାଇବା ବେଳେ ଆର୍ଥିଂରେ ଅଧିକ ଠକେଇ କରିଥାନ୍ତି। କାଗଜ କଲମରେ କେନ୍ଦୁଝରଗଡ଼ ପୌର ପରିଷଦର 21ଟି ୱାର୍ଡରେ ସମୁଦାୟ 1,300ଟି କେମିକାଲ ଆର୍ଥିଂ କରାଯାଇଥିବା ଦର୍ଶାଯାଇଥିଲେ ସୁଦ୍ଧା ବାସ୍ତବ କ୍ଷେତ୍ରରେ ତାରଟିଏ ମଧ୍ୟ ମାଟି ତଳୁ ଯାଇନାହିଁ। ତେଣୁ ଘଟଣାର ତଦନ୍ତ କରାଯାଇ ଠିକା ସଂସ୍ଥା ଓ ସମ୍ପୃକ୍ତ ଅଧିକାରୀଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବାକୁ ଦାବି ହୋଇଛି। କୋଟି କୋଟି ଟଙ୍କାର କାର୍ଯ୍ୟ କାମ ହୋଇଛି, ସେଥିରେ ଆର୍ଥିଂ ନାହିଁ, ନିମ୍ନମାନର କାମ, ଲାଇଟ୍ ଜଳୁନାହିଁ, ଦିନବେଳେ ଲାଇଟ୍ ଜଳୁଛି, ରାତି ଲାଇଟ୍ ଜଳୁନାହିଁ। ତେଣୁ ଏ ଯେଉଁ ଆର୍ଥିଂ କାମ, ଯାହା ଅଭିଯୋଗ ସୂଚନା ମିଳୁଛି, ଏଥିରେ 25,00,000 ଉପରେ ଟଙ୍କା ଦୁର୍ନୀତିର ବାସ୍ନା ଆସୁଛି, ହରିଲୁଟ୍ ହୋଇଯାଇଛି। ତେଣୁ ଆମେ ଦାବି କରୁଛୁ ଯେ ଏହାର ଉପଯୁକ୍ତ ତଦନ୍ତ ହେଉ, ଦୋଷୀ ପ୍ରତି ଦଣ୍ଡବିଧାନ କରାଯାଉ ଏବଂ ସେହି ଦୋଷୀଠାରୁ ସେ ଅର୍ଥ ଆଦାୟ କରାଯାଉ। ତେବେ ଏନେଇ ବିଭାଗୀୟ ଅଧିକାରୀଙ୍କୁ ଯୋଗାଯୋଗ କରିଥିଲେ ସୁଦ୍ଧା ସେ କ୍ୟାମେରା ଆଗରେ କୌଣସି କଥା କହିବେ ନାହିଁ ବୋଲି ରୋକଠୋକ୍ ମନା କରିଦେଇଛନ୍ତି। ସମ୍ପୃକ୍ତ ଠିକା ସଂସ୍ଥାର ଏବଂ ବିଭାଗୀୟ ଅଧିକାରୀ ଭିତରେ ମଧୁଚନ୍ଦ୍ରିକା ହେବାର ଅଭିଯୋଗ ମଧ୍ୟ ହେଉଛି। ଦେଖାଯାଉ, ସମୟ ହିଁ କହିବ କ'ଣ ଏଇ ଏଲ୍ଇଡି ଲାଇଟ୍ ଗୁଡ଼ିକର ଭବିଷ୍ୟତ। କେନ୍ଦୁଝର ଜିଲ୍ଲାରୁ କ୍ୟାମେରାମ୍ୟାନ୍ ସତ୍ୟବାନଙ୍କ ସହିତ ମାଷ୍ଟର ସରିନମ୍, ଅର୍ଗସ୍ ନ୍ୟୁଜ୍।